ଆଜ୍ଞା ନମସ୍କାର, ମୋ ନାଁ ଅମିତ କୁମାର ସାହୁ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମୋର ଭାଇ ମୁନୁକୁ, ଯେ ଗୋଟେ ତା'ର ସାଧୁବାଦ ଦେବି ଯେ ସେ ଯାହା ବି ଆଧୁନିକ ଯୁଗରେ ବି ସେ ଏଇସବୁ ଜିନିଷ କଭରେଜ୍ କରୁଛି। ଆଉ ମୁଁ ଚାହୁଁଛି ଯେ ତମେ ଆହୁରି ଏଇ କ୍ଷେତ୍ରରେ ଆହୁରି ଆଗକୁ ଆଗକୁ ଯାଅ ଏବଂ ଆହୁରି ବଡ଼ ଆକାରରେ ସବୁ କର। ଆଉ କାଲିର ପର୍ଫମାନ୍ସ ବିଷୟରେ କହିବି କି ମୁଁ ତ ଏଇ ଲାଇନ୍ରେ ନୂଆ, ଭକ୍ତି ଥିଲା କିନ୍ତୁ ଯେହେତୁ ସୁଯୋଗ ଦେଇଛନ୍ତି ଆମ ଗାଁର ଏଇଟା ଅନୁଷ୍ଠାନ, ଯେହେତୁ ଆମେ ଅନ୍ୟ କର୍ମକ୍ଷେତ୍ରରେ ଥିଲୁ କିନ୍ତୁ ଆମକୁ ଯେହେତୁ ଆମ ବଡ଼ମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କ ସ୍ନେହ ଆଉ ଭାଇମାନଙ୍କ ଯେହେତୁ ଅଛନ୍ତି ଆମ ସାଙ୍ଗରେ, ତ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଯାହା ବି ହେଲା ମୁଁ ଠାକୁରଙ୍କ ନିକଟରେ ଚିରଋଣୀକି ସେ ମୋତେ ଗୋଟେ ଷ୍ଟେଜ୍ ଦେଇଛନ୍ତି ଯେଉଁଥିରେ ଆମେ କରିପାରିଲୁ ଦୁଇ ଜଣ ଯାକ ମିଶି, ଆଉ ହୋପ୍ଫୁଲି ଆଗକୁ ବି ଆହୁରି ଭଲ କରିପାରିବୁ। ସ୍କୁଲ୍ ଲାଇଫ୍ରେ ଆଜ୍ଞା ଆମେ ଦେଖୁଥିଲୁ ସେ ନାଟକ ଯାହା ବି କରନ୍ତି, ତ ଆଜିକାଲିକା ଯୁଗରେ ମଡ଼ର୍ଣ୍ଣ ଏଜ୍ ରାମଲୀଳା ଇନ୍ସପିରେସନ୍ଟା କାହାଠୁ ଆସିଲା, କେମିତି କ'ଣ ମାନେ ମନକୁ ଇଚ୍ଛା ହେଲା ଆସିକି ରାମଲୀଳାରେ ମିଶିବା? ଆକ୍ଚୁଆଲି ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଅଛି ଯେ ଆମେ ପାଠ ପଢ଼ିବୁ, ବହୁତ ପଇସା କମେଇବୁ, ଅଲଗା ଜାଗାରେ କ୍ୟାରିୟର୍ କରିବୁ, କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗୋଟେ କଥା କହିବାକୁ ଚାହିଁବି ଯେ ମୁଁ ଲୋକଙ୍କୁ ଆହ୍ୱାନ କରୁଛି ସେମାନଙ୍କୁ ଯେଉଁମାନେ ପାଠ ପଢ଼ି ଅଲଗା ଜାଗାରେ ଅଛନ୍ତି, ଯେ ଆମ ଏଇ ଗାଁର ଏଇଟା ହେଉଛି ଗର୍ବ ଯେ ଆମର ସଂସ୍କୃତି ଏଇଟା, ଆମେ ଏଇଟା ବଞ୍ଚେଇ ରଖିଛୁ। ଆମର ମୁଁ ଠିକ୍ସେ ତ ଜାଣିନି କିନ୍ତୁ ଏଇଟା ଦୀର୍ଘ 70 ବର୍ଷର ଅନୁଷ୍ଠାନ, ଏଇଟାକୁ ବଞ୍ଚେଇ ରଖିବା, ଏଇଟାକୁ ଆଗକୁ ନେବା ଆଉ ସମସ୍ତଙ୍କୁ ଆହୁରି ବଡ଼ ଆକାର କରି ଲୋକଲୋଚନକୁ ଆଣିବା। ଏଇ ଚାରିଖଣ୍ଡ ମଧ୍ୟରେ ଆମେ ରହିବାନି, ଟୋଟାଲ୍ ଓଡ଼ିଶାରେ ରଖିବା। ଆଉ ମୁଁ କହିବି ଯେ ଯେଉଁମାନେ ବାହାରେ ବି ରହୁଛନ୍ତି, ଯାହାର ଇଚ୍ଛା ଅଛି ଗୋଟେ ପ୍ୟାସନ୍ କି ଏଇଟା ହେଉଛି ଆମର ସଂସ୍କୃତି, ସେମାନେ ଆଗେଇ ଆସନ୍ତୁ ଏବଂ ବହୁମାତ୍ରାରେ ଏଥିରେ ଯୋଗଦାନ କରନ୍ତୁ, ଆଉ ଠାକୁରଙ୍କ କାମ ସମସ୍ତେ ଆସିଲେ ଭଲ ଲାଗିବ। ମୁଁ ସେ ଷ୍ଟେଜ୍ରେ ଚଢ଼ିଲା ପରେ ମୋତେ ବହୁତ ଜୋସ୍ ଲାଗିଲା, ମୁଁ ବହୁତ ଖୁସିରେ ନାଚିଲି। ନାଁଟା ପ୍ରଥମେ ଜାଣିବା, ମୋ ନାଁ ଦେବରାଜ ପୃଷ୍ଟି। ଏଇ କେଉଁ ରୋଲ୍ଟା ସବୁଠୁ ବେଶୀ ଭଲ ଲାଗେ ଆପଣଙ୍କୁ? ବହୁତ ପ୍ରକାର ରୋଲ୍ କରନ୍ତି, ମୟୂରାପଣର ମୟୂରାପଣର ଆଦିବାସୀ ଭୂମି ହିସାବରେ କରିଥିଲା, ସେ କରିଟ ହେଇଥିଲା, କେଉଁ ରୋଲ୍ଟା ସବୁଠୁ କରିବାକୁ ବେଶୀ ଭଲ ଲାଗେ ମୋତେ? ଦୁଇଥର ସବରଣୀ ଜିଲ୍ଲା, ମୋତେ ସୁପର୍ଣ୍ଣାକା ରୋଲ୍ ମୋତେ ବହୁତ ଭଲ ଲାଗେ। ଯଦି ଚାନ୍ସ ଦିଆଯାଏ ଏବର୍ଷ କରିବା ଚେଷ୍ଟା କରିବି। ଦୁଇ ବର୍ଷ ଆଜ୍ଞା କୋଭିଡ଼ ହେଲା, କୋଭିଡ଼ ଟାଇମ୍ରେ କେହି ଭକ୍ତ ଆସିଲେନି, ଦେଖିବ ମନକୁ କେତେ କଷ୍ଟ ହେଲା, ଆଉ ଆମେ ଆସିପାରିଲୁନି ନା, ମନକୁ ବହୁତ ବାଧିଛି। ଏ ବର୍ଷ ପୁଣି ଭକ୍ତମାନଙ୍କୁ ଆପଣଙ୍କ ମନରେ ପାଇକି କେତେ ଖୁସି ଅନୁଭବ କରୁଛନ୍ତି? ମନ ବହୁତ ଖୁସି ଅଛି ଭକ୍ତମାନଙ୍କ ପାଇଁ। ରାମ ବନବାସ ଆଜ୍ଞା ପାଠ ଠିକ୍ ଲାଗୁଛି, ଆଜି ଆପଣମାନେ ଦର୍ଶକମାନଙ୍କୁ କନ୍ଦେଇ ପାରିବେ, ନିଶ୍ଚୟ ରେକର୍ଡ଼ ପୁଣି ଭାଙ୍ଗିବ। ସବୁ ତ ସେଇଟା ହେଉଛି ଠାକୁରଙ୍କର ଇଚ୍ଛା, ଯାହା ହେବ ଆଜ୍ଞା। ତ ରାମ ଭୂମିକା ହଠାତ୍ ପୁରୁଷରୁ ନାରୀ ଭୂମିକା କେମିତି କ'ଣ ଚେଞ୍ଜେସ୍ ଆସିଲା ମନକୁ, ଯେ ନାଇଁ ଏଇଟା ମୁଁ କଲେ ଆଉ ଟିକେ ଭଲ ହେବ ବୋଲି? ନାଇଁ ନାଇଁ, ନାରୀ ଭୂମିକା ମୋତେ ପ୍ରଥମ କରିଲି ଆମର ପୁରୁଣା ମେଳ ସାଙ୍ଗରେ, ସେତେବେଳେ ମୁଁ ନାରୀ ପୁରୁଷ ସବୁ କରେ, ବନ୍ଦନାଠୁ ଧରିକି ସବୁ କରେ, ଏଇଟା ନାରୀ ମୋର ପ୍ରଥମ ନୁହଁ, ଏ ବର୍ତ୍ତମାନ ପିଲା ଦେଖିବା ପାଇଁ ପ୍ରଥମ, କିନ୍ତୁ ମୁଁ ପିଲାବେଳୁ ନାରୀ ରୋଲ୍ ବି କରିଛି, ପ୍ରାୟ ରୋଲ୍ କରିଛି, ଦାସୀ, ସ୍ୱୟଂପ୍ରଭା, ଅହଲ୍ୟା, ଏମିତି ପ୍ରାୟ ନାରୀ ରୋଲ୍ କରିଛି, କିନ୍ତୁ ମୁଁ ରାମ ରୋଲ୍ କଲାବେଳେ ମୋର ଇଚ୍ଛା ଥିଲା ମନ୍ଥରା ବର୍ଷେ କରିବି, ତ କେବେ ରାମ ରୋଲ୍ ଫ୍ରି ହେଲେ ମନ୍ଥରା କରିବି ବୋଲି ମୋର ଥିଲା, ମୁଁ ମୋ ଇଣ୍ଟରେଷ୍ଟ ଏ ବର୍ଷ କହିଲି ଏଇଟା କରିବା। ଆଉ ଆପଣଙ୍କୁ ଅମଳ ଯେମିତି ରାମଲୀଳା ହେଲା, ସେତେବେଳେ ତ ନଡ଼ିଆ ଚାଞ୍ଚ ବି ପଡ଼େ, ଆମ ବୋଉ ହରିକା ସବୁ ଆସନ୍ତି କ'ଣ ନଡ଼ିଆ ଚାଞ୍ଚ ପଡ଼େ, ଗୋଟିଏ ଗୋଟିଏ ଇଏ ଲାଗିଥିବ,
ଏବେ ଆଜିକାଲି ଯୁଗ ବଦଳିଲା, ଡିମାଣ୍ଡ ମାର୍କେଟ ଡିମାଣ୍ଡ ଅନୁସାରେ ସବୁ ବଦଳିଲା, ସେତେବେଳେ ରାମଲୀଳା ଏବେର ରାମଲୀଳା ଏଇଟା ଭିତରେ ଆଜ୍ଞା କ'ଣ ଫରକ? ସେତେବେଳେ ରାମଲୀଳା ଅପେକ୍ଷା ଏତେବେଳେ ରାମଲୀଳା ଅବଶ୍ୟ ଭଲ, କିନ୍ତୁ ବର୍ତ୍ତମାନ ଅଡ଼ିଏନ୍ସ ଆସୁନାହାନ୍ତି, ଅଡ଼ିଏନ୍ସ ଟିକେ କମ୍ ଅଛନ୍ତି, ଟି ଭି ଇଏ ସବୁ ବାହାରି ପଡ଼ିଲା, ଏଠି କିଏ ଆସ ପିଲାଙ୍କର ପଢ଼ାକୁ ନେଇକି ପରୀକ୍ଷା ଟାଇମ୍ଟା, ତାକୁ ପ୍ରାୟ ଅଡ଼ିଏନ୍ସ ଆସୁନାହାନ୍ତି ସେତେବେଳେ, କିନ୍ତୁ ଅଡ଼ିଏନ୍ସ ବହୁତ ହୁଅନ୍ତି, ଯାହା ବି ଆସିଲେ ଅଡ଼ିଏନ୍ସ ପ୍ରବଳ ଥିଲେ, ତୁଳନାରେ ଏବେ ଅଡ଼ିଏନ୍ସ ଟିକେ କମ୍ ଅଛନ୍ତି ଆଉ। ତଥାପି ୟୁଟ୍ୟୁବ୍ ଜରିଆରେ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ଏବେ ବି ସହିତ ଲୋକ ଅଛନ୍ତି ରାମଲୀଳା ପାଇଁ ଆଖପାଖ ଖଣ୍ଡମଣ୍ଡଳ ଯାହାର ନାଁ ଅଛି ଆସନ୍ତି। ଭୂମିକା ତ ସବୁ ଭଲ, ଆମେ ଯାହା ବି କରିବା କଲେ ଭଲ, କରିପାରିଲେ ସବୁ ଭଲ ହେବ। ବର୍ତ୍ତମାନ ଏ ବର୍ଷ ମୋତେ ଆଉ ବିଭୀଷଣ ଦେଇଛନ୍ତି, 2-3 ଖଣ୍ଡ ବିଭୀଷଣ କରିବି, ତାପରେ ଯଦି ହେବ ୟାପରେ ବି ଆଉ ଆସ୍ତେ ଆସ୍ତେ ବଢ଼ିବି, ଟୋଟାଲ ବିଭୀଷଣ କରିବା ପାଇଁ ଚେଷ୍ଟା କରିବି, ରୋଲ୍ ଯାହା ହେଲେ ବି କରିବି। ତାପରେ ଆଜିକାଲି ଆମର ଯେଉଁ ବାହାରିଲାଣି ବର୍ତ୍ତମାନ ହେତୁବାଦୀ, ଏ ସଂସ୍ଥାକୁ ପୁରା ବୁଡ଼େଇ ଦେବାକୁ ବସୁଛନ୍ତି, ତେଣୁ ଆମର ତାଙ୍କୁ ଇଏ ଦରକାର କି ଆମର ଏ ପରମ୍ପରା ବା ସତ, ସେମାନେ କହୁଛନ୍ତି କି ନାହାନ୍ତି କେହି ରାମଚନ୍ଦ୍ର ନାହାନ୍ତି, ଇଏ କେହି ନାହାନ୍ତି, କିନ୍ତୁ ବାହାର ଦେଶରୁ ଏଇନେ ବାହାରୁଛି, ସେତୁବନ୍ଧ ଅଛି, ଇଏ ଅଛି, ବୁଝିଲା ନାହିଁ, ଆମେ କହୁନୁ କି ବିଜ୍ଞାନ ନାହିଁ ବୋଲି, କିନ୍ତୁ ଯେ ହେତୁବାଦୀ ତାଙ୍କର ଏଇ ଜିନିଷଟାକୁ ବନ୍ଦ କରନ୍ତୁ, କିଏ ପରମ୍ପରା ବୁଡ଼େଇବା ପାଇଁ ପୌରାଣିକ ପରମ୍ପରା। ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆପଣଙ୍କ ଫେଭରାଇଟ୍ ରୋଲ୍, ଫେଭରାଇଟ୍ ଗୀତ ହଉ କି ଗୋଟେ ଡାଇଲଗ୍ ହଉ, ଆମ ଦର୍ଶକମାନେ ଶୁଣିବେ, ଆଗ ଡାଇଲଗ୍ଟେ କହିବେ ତାପରେ ଆଜ୍ଞା ଗୀତ କହିବେ। ଏଇ ସାମାନ୍ୟ ସତ୍ୟ ପାଳନ ମୋ ନିକଟରେ କଦାପି ଅସମ୍ଭବ ନୁହେଁ ମା, ଯେଉଁ ବଂଶରେ ରାଜା ହରିଶ୍ଚନ୍ଦ୍ର ଜନ୍ମ କରି ନିଜର ଜନ୍ମଗ୍ରହଣ କରି ନିଜର ସତ୍ୟ ରକ୍ଷା କରିବାକୁ ଚାଣ୍ଡାଳ ଦୁଆରେ ଦାସତ୍ୱ କରିଥିଲେ, ଆଉ ମଧ୍ୟ ନିଜ ସ୍ତ୍ରୀକୁ ବିକ୍ରୟ କରିଥିଲେ, ମୁଁ ସେହି ବଂଶରେ ଜନ୍ମଗ୍ରହଣ କରି ଏ ସାମାନ୍ୟ ବନ୍ୟବାସକୁ ଡରିଯିବି? ଏହା କଦବି ନୁହେଁ ମା, ବରଂ ମୋର ପରିବର୍ତ୍ତେ ଭରତ ରାଜା ହେଉ, ମୋର ଥିଲେ ମାତ୍ର ଦୁଃଖ ନାହିଁ ମା, ମୋର ଥିଲେ ମାତ୍ର ଦୁଃଖ ନାହିଁ। ନିଅ ନିଅ ମାତ ମୋର ଶିରରୁ ଦେଉଅଛି ଏହା ମୁହି ନରଖି କପଟ ପିତା ସ୍ନେହ ଦେଇଥିଲେ ଆନନ୍ଦେ ପିନ୍ଧାଇ ଦେବ ଭରତ ଶିରରେ ପିତା ସ୍ନେହ ଦେଇଥିଲେ। ଦେଖ ଇଏ ବି ଖାଲି ଇଏ ବି ଖାଲି ରୋଲ୍ କରିବା ଏ ଜିନିଷ ନୁହେଁ, ଏ ସଂସ୍ଥା ଦ୍ୱାରା ଭାଇଚାରା ସୃଷ୍ଟି ହେବ, ମୋର ସମସ୍ତଙ୍କୁ ନିଜେ ଭାଇଚାରା ରଖି ଭଲ ସମ୍ପର୍କ ରଖି, ଯେମିତିକି ଆମେ ଆସିଲେ ଆମକୁ 50 ଭାଇ ଭଳିଆ ଲାଗିବ, ଏ ଜିନିଷ କରି ଏ ସଂସ୍ଥାଟା ବଞ୍ଚେଇ ରଖନ୍ତୁ। ହଁ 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 ଯେପରି କିଛି ନହେଲେ ଆମେ ଗିନିତ ବାଡ଼େଇ ପାରିବୁ, ସେପର୍ଯ୍ୟନ୍ତ ବି ଆମେ ଅଛୁ। ଠାକୁରଙ୍କ ନିବେଦନ ଏତିକି, ଜୟ ଜଗନ୍ନାଥ, ଜୟ ବାବା ନୀଳକଣ୍ଠ, ଜୟ ଶ୍ରୀରାମ।